ଏହି ସପ୍ତାହରେ କ'ଣ ଘଟିଛି ଆମ ଜିଲ୍ଲା ସହରରେ ଆସନ୍ତୁ ଜାଣିବା। ପ୍ରଥମ ଥର ପାଇଁ ବିସିସିଆଇ କୌଶିକା ନାଇଡୁ ଟ୍ରଫି ସୁନ୍ଦରଗଡ଼ରେ ଆୟୋଜିତ ହେବ। 23 ବର୍ଷରୁ କମ୍ ବର୍ଗର ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆସନ୍ତା 11ରୁ 18 ତାରିଖ ଯାଏଁ ସୁନ୍ଦରଗଡ଼ ଡିଏଏସ୍ ଷ୍ଟାଡିୟମରେ ଖେଳାଯିବ। ଆର୍ଏସ୍ପିକୁ ମିଳିଲା ସମ୍ମାନଜନକ ଜିଇଇଏଫ୍ ଗ୍ଲୋବାଲ ପରିବେଶ ସ୍ଥାୟିତ୍ୱ 2024 ପୁରସ୍କାର। ନଭେମ୍ବର 8 ତାରିଖରେ ନୂଆଦିଲ୍ଲୀରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଇସ୍ପାତ ତିଆରିରେ ଆର୍ଏସ୍ପିର ପରିବେଶ ଅନୁକୂଳ ପଦକ୍ଷେପ ଏହି ସମ୍ମାନଜନକ ପୁରସ୍କାର ପାଇଁ ଚୟନର ମୁଖ୍ୟ କାରଣ ରହିଥିଲା। ବେଆଇନ ବିଲ୍ଡିଂ ନିର୍ମାଣ ନୋଟିସ୍ ମାରିଲା ଆର୍ଏମ୍ସି। ଗତ ଶୁକ୍ରବାର ଦିନ ପାନପୋସ୍ଥିତ କାଳୀ ମନ୍ଦିର ନିକଟ ବିଲ୍ଡିଂରେ ଆର୍ଏମ୍ସିର ପ୍ଲାନିଂ ଓ ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ନୋଟିସ୍ ଲଗାଯାଇଛି। ମୂଳ ପ୍ଲାନ୍କୁ ବଦଳାଇ ମନଇଚ୍ଛା ନିର୍ମାଣ ଚାଲୁ ରଖିଥିଲେ ମାଲିକ। ନଭେମ୍ବର 30 ପର୍ଯ୍ୟନ୍ତ ରବିବାର, ମଙ୍ଗଳବାର ଓ ଗୁରୁବାର ରାଉରକେଲା ଭୁବନେଶ୍ୱର ବିମାନ ସେବା ବନ୍ଦ ରହିବ। କିନ୍ତୁ ମଙ୍ଗଳବାର ଓ ଗୁରୁବାର ରାଉରକେଲା ଓ କୋଲକାତା ବିମାନ ସେବା ଚାଲୁ ରହିବ। ଆସନ୍ତା 13 ଓ 20ରେ ହେବାକୁ ଥିବା ଝାଡ଼ଖଣ୍ଡ ନିର୍ବାଚନକୁ ଦୃଷ୍ଟିରେ ରଖି ରାଉରକେଲା ଝାଡ଼ଖଣ୍ଡ ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ସୀମାନ୍ତରେ ମିଳିତ ଭାବେ ଚଢ଼ାଉ। ବିଭିନ୍ନ ଜଙ୍ଗଲରୁ 1000 ଲିଟର ଚୋରା ଦେଶୀ ମଦ, 35,000 କେଜି ମହୁଲା ପୋଚ ଜବତ କରାଯାଇଛି। ଜବତ ସାମଗ୍ରୀର ମୂଲ୍ୟ ପ୍ରାୟ 15 ଲକ୍ଷ ହେବ। ଏନ୍ଆଇଟି ରାଉରକେଲାରେ 3 ଦିନିଆ ବାର୍ଷିକ ଟେକ୍ ଫେଷ୍ଟ ଇନୋଭିଜନ୍ ଉଦ୍ଘାଟିତ। ଏହି ଟେକ୍ନୋଲୋଜି ଫେଷ୍ଟିଭାଲରେ ସାରା ଦେଶରୁ ପ୍ରତିଯୋଗୀ ଅଂଶଗ୍ରହଣ କରି ଟେକ୍ନୋଲୋଜି ପ୍ରୋଜେକ୍ଟର ଉପସ୍ଥାପନା କରାଯାଏ। ଧନ୍ୟବାଦ। ଶୁଭ ରବିବାର।